ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମଦ୍ୟପାନର କୁପ୍ରଭାବ। ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ ମଦ କିପରି ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା ମଦ୍ୟପାନ କିପରି ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ସବୁଦିନ ମଦ୍ୟପାନ କରିବେ, ତାହେଲେ ଆପଣଙ୍କର ବ୍ରେନ୍ ଡେଭଲପମେଣ୍ଟ ହୋଇନଥାଏ। ଦ୍ୱିତୀୟ ଜିନିଷ ହେଉଛି, ସବୁଦିନ ମଦ୍ୟପାନ କଲେ ଆପଣଙ୍କର ସ୍ମରଣ ଶକ୍ତି ଖରାପ ହୋଇଯାଇଥାଏ ଆଉ ଆପଣ କିଛି ବି ଜିନିଷ ମନେ ରଖିପାରନ୍ତି ନାହିଁ। ଆଉ ଆପଣମାନେ ଯେତେବେଳେ ମଦ ପିଉଛନ୍ତି, ତାପରେ ଘରକୁ ଯିବା ପାଇଁ ଆପଣଙ୍କୁ କାହାର ନା କାହା ଉପରେ ଡିପେଣ୍ଡ କରିବା ପାଇଁ ପଡ଼ିଥାଏ। ଯଦି ଆପଣ ସବୁଦିନ ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କର ସେ ହାର୍ଟ ଏବଂ ଲିଭର ଖରାପ ହୋଇଯାଇଥାଏ ଆଉ ପେଟରେ ବହୁତ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ମଦ୍ୟପାନ ସବୁବେଳେ କଲେ ଆପଣ ଦୁର୍ବଳ ହୋଇଯାଆନ୍ତି ଏବଂ ଆପଣଙ୍କର କଥାବାର୍ତ୍ତାରେ ବହୁତ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ସବୁବେଳେ ମଦ ପିଇଲେ ଆପଣଙ୍କୁ କର୍କଟ ରୋଗ ହେବାର ସମ୍ଭାବନା ରହିଥାଏ। ତ ଆଜି ଆମେ ଜାଣିଲେ କି କିପରି ମଦ ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।